ହେଲା ଅହଙ୍କାରର ଗୋଟେ ପ୍ରତିଫଳନ। ମୁଁ ଭାବୁଛି ଡବଲ ଇଞ୍ଜିନ୍ ସରକାର ଯେଉଁ ସରକାର ଆଉ 10 ଦିନ ପରେ 2 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି, ଶ୍ରୀଯୁକ୍ତ ଅରୁଣ ସିଂ ପ୍ରଥମେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋଟାକୁ ଦେଖନ୍ତୁ। ଯେଉଁ ମ୍ୟାନିଫେଷ୍ଟୋ ଦେଇକି ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିଲେ, ଓଡ଼ିଶାର ଚାଷୀକୂଳ, ଓଡ଼ିଶାର ମହିଳା, ଓଡ଼ିଶାର ଯୁବକ ଛାତ୍ର, ଓଡ଼ିଶାର ମେହନତୀ ମଣିଷ, ଶ୍ରମିକ, ଆଜି ସମସ୍ତେ ପ୍ରତ୍ୟେକ ବର୍ଗ ଆଜି କେଉଁଭଳି ଭାବରେ ଲାଞ୍ଛିତ ହୋଇଛନ୍ତି, ଅପମାନିତ ହୋଇଛନ୍ତି ଏବଂ ଏ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି କିଭଳି ଭାବରେ ଲୋକ ପ୍ରତାରଣାର ଶିକାର ହୋଇଛନ୍ତି ତାକୁ ମର୍ମେ ମର୍ମେ ସମସ୍ତେ ଅନୁଭବ କଲେଣି। ଆଜି ଯେଉଁ ସମୟରେ ଏ ଖବରଦାତା ସମ୍ମିଳନୀ ଆମେ କରୁଛେ, ଆପଣମାନଙ୍କୁ ମୁଁ ପ୍ରତିକ୍ରିୟା ରଖୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ରଥମେ ଆଜି ଓଡ଼ିଶାର ସମସ୍ତ 314ଟି ବ୍ଲକକୁ ଯାଆନ୍ତୁ। 3 ମାସ ହେଲାଣି ଆଜିକି ଲୋକ ଭତ୍ତା ପଇସା ପାଉନାହାନ୍ତି। ବୃଦ୍ଧା ଏବଂ ଭିନ୍ନକ୍ଷମ ଯେଉଁମାନେ ସବୁ ଭତ୍ତା ପାଉଥିଲେ 3 ମାସ ହେଲାଣି ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ଗ୍ରାଉଣ୍ଡ ଜିରୋ ରିପୋର୍ଟ ନିଅନ୍ତୁ। ଡବଲ ଇଞ୍ଜିନ୍ ସରକାର 2 ବର୍ଷର ପୂର୍ତ୍ତି ପାଳନ କରୁଛି, ଅମୃତ କାଳ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ଯେଉଁ ସରକାର ଓଡ଼ିଶାର ବୁଢ଼ାବୁଢ଼ୀଙ୍କି ଏବଂ ଭିନ୍ନକ୍ଷମକୁ ଭତ୍ତା ଦେବା ପାଇଁ ଅସମର୍ଥ, ସେମାନେ ଏଭଳି ଆସ୍ପାଳନ ନ କରି ପ୍ରଥମେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। ଚାଷୀକୂଳଙ୍କର ସମସ୍ୟା ଅନୁଭବ କରନ୍ତୁ। ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା କଥା କହିଥିଲେ 2ଟି ବର୍ଷରେ 25,000 ଆମେ ଦେବୁ ବୋଲି, ଗୋଟିଏ ବର୍ଷରେ 5,000 2ଟି କିସ୍ତି ଦେଇ କହୁଛନ୍ତି ତମେ ଛେଳି ଚାଷ କରି କୋଟିପତି ହୁଅ, ଲକ୍ଷପତି ହୁଅ। ଆଜି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବର୍ଗଙ୍କୁ ଡବଲ ଇଞ୍ଜିନ୍ ସରକାର ଅପମାନିତ କରିଛି। ପ୍ରଥମେ ଆତ୍ମସମୀକ୍ଷା କରନ୍ତୁ। ଅହଙ୍କାର କାଳେ କାଳେ ରହେନି। ଇତିହାସର କାଳଖଣ୍ଡରେ ଏ ସମୟ ଏବଂ ଏ ସରକାରଙ୍କର ଅବଧି ସବୁବେଳେ ସ୍ମରଣୀୟ ହୋଇ ରହିବ। ଯେଉଁଭଳି ଭାବରେ ଓଡ଼ିଶାର ଚାଷୀକୂଳ ପ୍ରତାରିତ ହୋଇଛି, ମାଆମାନଙ୍କୁ ପ୍ରତାରଣାର ଶିକାର ଭୋଗିବାକୁ ପଡ଼ିଛି। ହାଣ୍ଡିଶାଳଠୁ ଆରମ୍ଭ କରି ଆଜି ପ୍ରତ୍ୟେକ ପକେଟରୁ ଲୁଟ୍ ଆରମ୍ଭ ହୋଇଛି। 5ଟି ରାଜ୍ୟର ନିର୍ବାଚନ ପରେ ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି, କମର୍ସିଆଲ ସିଲିଣ୍ଡର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି, ଆଜି ପ୍ରତ୍ୟେକ ପକେଟରୁ ଲୁଟ୍ କରିଛନ୍ତି ଡବଲ ଇଞ୍ଜିନ୍ ସରକାର। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଇନଫ୍ଲେସନ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଦରଦାମ ଯେଉଁଭଳି ଭାବରେ ହୁ ହୋଇ ବଢ଼ି ଚାଲିଛି, ପ୍ରଶ୍ନପତ୍ର ଯେଉଁଭଳି ଭାବରେ ଲିକ୍ ହେଉଛି ଏବଂ ଆଜି ଯେଉଁଭଳି ଭାବରେ 2 କୋଟି ଯୁବକଙ୍କୁ ଚାକିରି କଥା କୁହାଯାଇଥିଲା, ଯୁବକମାନେ ରାଜରାସ୍ତାରେ, ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ଆଜି ଲୋକ ପ୍ରତାରିତ ହୋଇଛନ୍ତି। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣଙ୍କର ଏଇ ଯେଉଁ ସ୍ୱର, ଏ ସ୍ୱର ଆଗାମୀ ଦିନରେ ଆହୁରି ସଶକ୍ତ ହେବ ଏବଂ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଆସ୍ଫଳନ, ଏଇ ଯେଉଁ ଗର୍ବ, ଏଇ ଯେଉଁ ଅହଙ୍କାର, ସେ ଅହଙ୍କାର ପତନ ହେବ।